ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ମହାନ ଶିକ୍ଷଣୀୟ ଅଧ୍ୟାୟକୁ। ଆମ ପ୍ରତ୍ୟେକଙ୍କ ଜୀବନରେ ବେଳେବେଳେ ଆମେମାନେ ତରବରିଆ ଭାବରେ ହେଉ କିମ୍ବା ଅତ୍ୟଧିକ କ୍ରୋଧରେ ହେଉ, ଏମିତି କିଛି ଡିସିସନ୍ ନେଇଥାଉ ଯାହା ପାଇଁ ପରବର୍ତ୍ତୀ ସମୟରେ ଆମେମାନେ ବହୁତ ଅନୁତାପ କରିଥାଉ, ଆମକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ସେହି ବିଷୟରେ ଏକ ସୁନ୍ଦର କାହାଣୀଟିଏ କହିବି ଯେ ଆମେମାନେ ଆମ ଲାଇଫ୍ର ଇମ୍ପୋର୍ଟାଣ୍ଟ ଡିସିସନ୍ ଗୁଡ଼ିକୁ କେମିତି ନେବା ଦରକାର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମକୁ ଆଉ ଅନୁତାପ କରିବାକୁ ପଡ଼ିବନି କି ଆମକୁ ଆଉ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଯଦି ଆମର ଏଇ ଭଲ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ଟିକୁ ଟଚ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା। ଆଜିର ସମୟରେ ଆମେମାନେ ପ୍ରାୟ ସମସ୍ତେ ଉଚ୍ଚ ଶିକ୍ଷିତ, ତେଣୁ ଆମମାନଙ୍କର ଚିନ୍ତାଧାରା ବେଶ ମାର୍ଜିତ ବୋଲି ଆମେମାନେ ଭାବିଥାଉ। ଆମମାନଙ୍କର ବୁଝିବା ଶକ୍ତି, ଆମମାନଙ୍କର ଡିସିସନ୍ ନେବାର ଶକ୍ତି ମଧ୍ୟ ବେଶ ଭଲ ବୋଲି ଆମେମାନେ ଭାବିଥାଉ। ପ୍ରକୃତ କଥା ହେଲା, ଆମେମାନେ ଅଧିକ ପାଠ ପଢ଼ି ଯେତେ ଶିକ୍ଷିତ ହେଲେ ମଧ୍ୟ ବେଳେବେଳେ କ୍ରୋଧର ବଶବର୍ତ୍ତୀ ହୋଇ କିମ୍ବା ଅତ୍ୟଧିକ ତରବରିଆ ଭାବରେ ଏମିତି କିଛି ଡିସିସନ୍ ନେଇଥାଉ ଯାହାଦ୍ୱାରା କି ଆମର ବହୁତ କ୍ଷତି ହୋଇଥାଏ। ଆମେମାନେ ପରବର୍ତ୍ତୀ ସମୟରେ ଯେତେ ଅନୁତାପ କଲେ ମଧ୍ୟ ନେଇଯାଇଥିବା ଡିସିସନ୍ ବା ତା ପାଇଁ ଘଟିଯାଇଥିବା ଘଟଣାଟିକୁ କେବେ ବି ପଛକୁ ଫେରାଇ ପାରୁନା। ଆମମାନଙ୍କୁ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବାଟ ମଧ୍ୟ ନଥାଏ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ ଏପରି ନ ବୁଝି ବିଚାର ନ କରି ଆମେମାନେ ଭୁଲ ସମୟରେ ଯେଉଁ ସବୁ ଭୁଲ ଡିସିସନ୍ ନେଇଯାଉ ତା ପାଇଁ ଆମର କେତେ କ୍ଷତି ହୋଇଯାଏ ଓ କ'ଣ କଲେ ଆମେମାନେ ଏମିତି ଭୁଲ ଡିସିସନ୍ ନେବାରୁ ନିଜକୁ ବଞ୍ଚାଇ ପାରିବା ଓ ପ୍ରତ୍ୟେକ ସମୟରେ ଠିକ୍ ବା ଉଚିତ ଡିସିସନ୍ ନେଇପାରିବା। ଗୋଟିଏ ଗାଁରେ ଜଣେ ବିବାହିତା ମହିଳା ତାଙ୍କର ଏକ ଛୋଟ ଶିଶୁପୁତ୍ର ସହିତ ଏକାକୀ ରହୁଥିଲେ। ତାଙ୍କର ପରିବାର କହିଲେ ସେହି ଦୁଇ ଜଣ ଓ ସେମାନଙ୍କ ସହିତ ଏକ ପୋଷା ନେଉଳଟିଏ ରହୁଥିଲା। ମହିଳା ଜଣକ ନେଉଳଟିକୁ ବହୁତ ଭଲ ପାଉଥିଲେ, ଠିକ୍ ତାଙ୍କର ସନ୍ତାନଟିଏ ପରି। ନେଉଳଟିର ଖାଇବା ପିଇବା ସମସ୍ତ ଦାୟିତ୍ୱ ମହିଳା ଜଣକ ଅତି ସୁନ୍ଦର ଭାବରେ ବୁଝୁଥିଲେ। ନେଉଳଟି ଏତେ ପୋଷା ମାନି ଯାଇଥିଲା ଯେ ତାକୁ ଆଉ ବାନ୍ଧିକି ରଖିବାର ଆବଶ୍ୟକତା ମଧ୍ୟ ନଥିଲା। ତେଣୁ ମହିଳା ଜଣକ ସେ ପୋଷା ନେଉଳଟିକୁ କୌଣସି ପିଞ୍ଜରାରେ ବନ୍ଦ କରି ନ ରଖି ଖୋଲା ଛାଡ଼ି ଦେଉଥିଲେ। ଆମେମାନେ ସମସ୍ତେ ଜାଣିଛେ ପାଳିତ ପଶୁପକ୍ଷୀମାନେ ମାଲିକମାନଙ୍କ ପାଇଁ ବହୁତ ବିଶ୍ୱସନୀୟ ଥାନ୍ତି। ଥରେ ସେହି ମହିଳା ଜଣକ ନଦୀକୁ ପାଣି ଆଣିବା ପାଇଁ ଯାଇଥିଲେ ଓ ଘରେ ପିଲାଟିକୁ ଶୁଆଇ ଦେଇ ତା ପାଖରେ ନେଉଳଟିକୁ ଜଗାଇ ଦେଇ ଯାଇଥିଲେ। ନେଉଳଟି ମଧ୍ୟ ମାଲିକାଣୀଙ୍କ ଆଦେଶକୁ ଅମାନ୍ୟ ନ କରି ଶୋଇଥିବା ପିଲାଟିକୁ ସେମିତି ଜଗି ବସିଥାଏ। କିଛି ସମୟ ଯିବା ପରେ ସେପଟେ ମହିଳା ଜଣକ ପାଣି ଆଣି ନଈରୁ ଫେରୁଥାନ୍ତି। ସେ ହଠାତ୍ ଦେଖିଲେ ତାଙ୍କ ନେଉଳଟି ତାଙ୍କ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି ଓ ତା ପାଟିରେ କିଛି ରକ୍ତ ଲାଗିଛି। ଏହା ଦେଖି ମହିଳା ଜଣକ ବେଶ ରାଗିଗଲେ ଓ ନେଉଳଟି ତାଙ୍କ ପିଲାଟିର କିଛି କ୍ଷତି କରିଛି ଜାଣି ତାଙ୍କ ପାଖରେ ଆସି ପହଞ୍ଚି ଯାଇଥିବା ସେ ନେଉଳଟିକୁ ଉପରେ ପାଣି ମାଠିଆଟିକୁ କଚାଡ଼ି ଦେଇଥିଲେ ଓ ସଙ୍ଗେ ସଙ୍ଗେ ନେଉଳଟି ମୃତ୍ୟୁ ଘଟିଥିଲା। ତାପରେ ମହିଳା ଜଣକ ତାଙ୍କ ଘରକୁ ଦୌଡ଼ି ଯାଇ ସେଠାରେ ଯାହା ଦେଖିଲେ ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ସେ ଅନୁତାପ ଓ ପଶ୍ଚାତାପରେ ନିଆଁରେ ଜଳୁଥିଲେ। ସେ ଦେଖିଲେ ତାଙ୍କର ଶିଶୁପୁତ୍ରଟି ଅତି ସୁନ୍ଦର ଭାବରେ ଆରାମରେ ତା ବିଛଣାରେ ଶୋଇ ରହିଛି, କିନ୍ତୁ ତା ପାଖରେ ଗୋଟିଏ ସାପର ଖଣ୍ଡ ବିଖଣ୍ଡିତ ଶରୀର ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଛି। ସେ ଏସବୁ ଦେଖି ଭଲ ଭାବରେ ବୁଝିପାରୁଥିଲେ ଯେ ତାଙ୍କ ପୁଅଟି ଶୋଇଥିବା ସମୟରେ ସେଠାକୁ ସେଇ ବିଷଧର ସାପ ଆସିଛି ଆଉ ନେଉଳ ପିଲାଟିକୁ ବିଷଧର ସାପ କବଳରୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ସେଇ ସାପ ସହିତ ଲଢ଼ି ତାକୁ ମାରିଦେଇଛି ଓ ଏହି ଘଟଣାଟି ଜଣାଇବାକୁ ନେଉଳଟି ମହିଳାଙ୍କ ପାଖକୁ ଧାଇଁ ଯାଇଛି। କଥା କହିପାରୁନଥିବା ନେଉଳଟି ତାର କିଛି ଇସାରା ମାଧ୍ୟମରେ ମହିଳାଙ୍କୁ କିଛି କହିବା ପୂର୍ବରୁ ମହିଳା ଜଣକ ତାକୁ ମାରି ଦେଇଛନ୍ତି। ମହିଳା ଜଣକ ସେଠାରେ ଠିଆ ହୋଇ ବହୁତ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ତାଙ୍କ ଆଖିରୁ ବାରମ୍ବାର ଅନୁତାପର ଲୁହ ଝରି ପଡ଼ିଛି। ସେ ଭାବୁଛନ୍ତି ଭଲ ଭାବରେ ନ ବୁଝି ବିଚାର ନ କରି ନେଇଥିବା ପଦକ୍ଷେପ କେତେ ଯେ ବିପଜ୍ଜନକ, କେତେ ଯେ ଭୟଙ୍କର ହୋଇପାରେ ସତେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, କ୍ଷଣିକ କ୍ରୋଧର ବଶବର୍ତ୍ତୀ ହୋଇ ମହିଳା ଜଣକ ଯେଉଁ ଭୁଲ ନିଷ୍ପତ୍ତି ନେଲେ ତା ପାଇଁ ସେ ନିଜକୁ ହୁଏତ ସାରା ଜୀବନ ମଧ୍ୟ କ୍ଷମା କରିପାରିବେ ନାହିଁ। ସାରା ଜୀବନ ତାଙ୍କୁ ଅନୁତାପ ଓ ପଶ୍ଚାତାପରେ କାଟିବାକୁ ପଡ଼ିଥିବ। କେବଳ ସେଇ ମହିଳା କାହିଁକି, ଆମ୍ଭେମାନେ ମଧ୍ୟ ଜୀବନରେ କେବେ ନା କେବେ ଏମିତି କ୍ରୋଧରେ ହେଉ ବା ତରବରିଆ ଭାବରେ ହେଉ ଭୁଲ ଡିସିସନ୍ ନେଇଯାଉ ଓ ପରେ ସେଥିପାଇଁ ବହୁତ କ୍ଷତି ମଧ୍ୟ ସହିଥାଉ। ପ୍ରକୃତ କଥା ହେଲା, ତରବରିଆ ଭାବରେ ନେଇଥିବା ନିଷ୍ପତ୍ତି ଆମକୁ ଅସୁବିଧାରେ ପକାଏ ସତ, କିନ୍ତୁ ଅତ୍ୟଧିକ କ୍ରୋଧ ବା ରାଗି କରି ଯେଉଁ ନିଷ୍ପତ୍ତି ନିଆଯାଏ ସେଥିରେ ବହୁତ ବଡ଼ କ୍ଷତି ହୋଇଯାଏ, ଯାହାକୁ କି ଭରଣା ମଧ୍ୟ କରାଯାଇପାରିବ ନାହିଁ। ଆଜି ଆମେ ଯଦି କୌଣସି କାରାଗାରକୁ ଯିବା, ସେଠାରେ ଦେଖିବା ପ୍ରାୟ ବହୁ ସଂଖ୍ୟକ କଏଦୀ ଥିବେ ଯେଉଁମାନେ କି କ୍ଷଣକ କ୍ରୋଧରେ ନିଜର ହିତାହିତ ଜ୍ଞାନ ହରାଇ ଆଗକୁ ପଛକୁ ବିଚାର ନ କରି ଏମିତି କିଛି ଅପରାଧ ଘଟେଇଥିବେ ଯାହାଦ୍ୱାରା କି ସେମାନଙ୍କୁ ଆଜି ସଜା ଭୋଗ କରିବାକୁ ପଡ଼ୁଛି। ଆପଣମାନେ ସମସ୍ତେ ଏହି କାହାଣୀ ମାଧ୍ୟମରେ ବୁଝି ସାରିଥିବେ, ଆମେ ଯେତେବେଳେ ରାଗରେ ଅଛେ କିମ୍ବା ବହୁତ ଚିନ୍ତାରେ ଅଛେ, ସେହି ସମୟରେ ଆମେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଉଚିତ ନୁହେଁ। ପ୍ରତ୍ୟେକ ସମୟରେ ଯେତେବେଳେ ଆମକୁ କିଛି ବଡ଼ ନିଷ୍ପତ୍ତି ନେବାର ଅଛି, ସେହି ସମୟରେ ସ୍ଥିର ମନରେ ଆମକୁ ଭାବିବାକୁ ପଡ଼ିବ ଯେ ଆମେ ନେବାକୁ ଯାଉଥିବା ନିଷ୍ପତ୍ତିଟି କେତେ ଠିକ୍ ଓ ଭୁଲ। ପରବର୍ତ୍ତୀ ସମୟରେ ଏଥିପାଇଁ ଆମକୁ ଅନୁତାପ କରିବାକୁ ପଡ଼ିବନି ତ? ସେଥିପାଇଁ ତ କୁହାଯାଇଛି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଶିକ୍ଷଣୀୟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଏକ ଉଚିତ ଶିକ୍ଷା ଦେଇଥିବ। ତେବେ ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।